এটা আমার এটা না আসি কি ওট কিছু হলে এটা আমার মহাশয় এটা গজ কে চড়ি যান কি বল কিছু ইধার দেখো ইধার রাজীব हेलो एवरीवन आउ आपण माने समस्त केनता अछन आमे समस्त तो पूरा बढ़िया अछौ आ इटा देखन मैं बनि चिकन पकोड़ा इटा कालठन मैरिनेट कर रखी थी आज मैं इटा बनो छे इटा मामा चिकन पकोड़ा बनो छे देखो देखो मसा खानो का केते टाइम लानो एक आठ बाबू रो फरमाइश रे बना है ना नहीं ना बाबू कोद लके बु चिकन पकोड़ा बनावा बनावा बोल के ना सुना कितने पीस है हम सुना है छोटे छोटे पीस है ए वाह खाई हो से 10 पीस खाई हो 10 पीस पकोड़ा दे भात कैसे हजबैंड लगे भात कैसे भात बाबू आम लगे कफाल बोल पकाल कफाल खाए नहीं नहीं पापा आसले दही बूंदी चिकन पकोड़ा दही पापा इसे ले हमें खाए लेना चिकन पकोड़ा भी रेडी है ଏଇଟା ସନ୍ଧ୍ୟା ଟାଇମ୍ରେ ମୁଁ ଏଇଟା ଛୁଆମାନଙ୍କ ଲାଗି ମିଲ୍କସେକ୍ ବନାଉଥିଲି ଆଉ ଏଥିରେ ହର୍ଲିକ୍ସ ଚକୋଲେଟ୍ ଟିକେ ଦେଇଛେ ଚିନି ଟିକେ ଦେଇଛେ ଆଉ ଚକୋଲେଟ୍ ସସ୍ ଥିଲା ତ ସେଟା ବି ଟିକେ ଦେଇଦେଇଛେ ଏଇଟା ମନେ ଦେଉଛେ ଦେଖୁନ୍ ତାର୍ପରେ ଏଇଟା ଦେଖୁନ୍ ନେକ୍ସଟ ଦିନର ଭିଡ଼ିଓ ହେ ଆଉ ଯେନ୍ ଦିନ ମୁଇଁ ଚିକେନ୍ ପକୋଡ଼ା ବନାଉଥିଲି ସେଦିନ ଥିଲା ସଟର୍ଡ଼େ ଶନିବାର ଥିଲା ତ ସେଦିନ ଆକ୍ଚୁଆଲି ହଜବେଣ୍ଡ କହିଥିଲେ କି ମୁଁ ଆଜି ଟିକେ ହାଫ୍ ଡ୍ୟୁଟିରୁ ତାମାନେ ଅଧା ଡ୍ୟୁଟି କରିକି ପଳେଇ ଆସ୍ମି ଆଉ ଆମେ ଯିମା ରାୟଗଡ଼ ବୋଲି କହିଥିଲେ ଆଉ ରାୟଗଡ଼ ଟିକେ ଯିବାର ଅଛେ କାହିଁକି ଛୁଆମାନଙ୍କର କାଣା କାଣା ତାଙ୍କର ସ୍କୁଲର ବି କାଣା କାଣା ଆନବାର ଅଛେ ଆଉ ଫ୍ରିଜ୍ଟା ବହୁତ ଦିନ ଆନମୁ ଆନମୁ କହୁଛୁ ଆନି ନାଇଁ ହେବାର ତ ଆମେ ଯିମୁ ବୋଲୁଥିଲୁ ବାକି ସେଦିନ ଆମର କାଣା ଗୋଟେ ଥିଲା ଫେଷ୍ଟିଭାଲ ତ ସେଥିଲାଗି ରାୟଗଡ଼ ବନ୍ଦ ଥିଲା ବୋଧେ କି ସବୁ ଦୋକାନମାନେ ନାଇଁ ଖୋଲି ଦେଇଥାଏ ତ ହଜବେଣ୍ଡ ଫେରି କହିଲେ କି ନାଇଁ ଆଜି ନାଇଁ ଯାଉ ଯଦି ଯିମା ଆଉ ଫେରି ଖୋଲା ନଥିବା ଦୋକାନମାନେ ବେଲେ ଫେରି ଅସୁବିଧା ହେବା କାଲି ଯିମା ସରକାରୀ ତ ଏମିତି ସନ୍ଡେ ତ କାଲି ଯିମା ବୋଇଲେ ଏଇଟା ନେକ୍ସଟ ଦିନ ଆମେ ଏଇଟା ବାହାରି କରି ଏଇଟା ଆସି ଆସିଲୁନ ଆଉ ଆକ୍ଚୁଆଲି ସନ୍ଡେ ଦିନ ଯିବାକେ ଏଥିଲାଗି ଭଲ ନାଇଁ ଲାଗେ ଯେ ସନ୍ଡେ ଦିନ ଯେବେ ବି ଆମେ ଯାଇସୁ କି ନାଇଁ ଆସୁନ ଆସୁନ ସନ୍ଧ୍ୟା ରାତି ହିଁ ଆସି ତାମାନେ 8 ଆସି ତ ଫେରି ଆର ଦିନ ସ୍କୁଲ ଥିବା ତ ଫେରି ଭଲବଡ଼ି ସବୁ ଜିନିଷ କରି କୁରା କରି ଫେରି ଆର ଦିନ ସ୍କୁଲ ଛୁଆଙ୍କୁ ପଠାବାର ଥିସି ଛୁଆମାନେ ଭଲକରି ଶୁଇ ବି ଦେଇପାର ରାତି ଲେଟ୍ ହେଇ ଆସି ଶୁଇବାଟା ସବୁ ଜିନିଷ ପ୍ରୋବ୍ଲେମ୍ ଆସି ତ ଆମେ ଭାବିଥିଲୁ କି ସଟର୍ଡ଼େ ଦିନ ହିଁ ଏଥର ଯେବେ ଯିମା ରାୟଗଡ଼ ଯିମା ବୋଲି ଭାବିଥିଲୁ ବାକି ଏଥର ବି ଯାଇ ନାଇଁ ହେଲା ଆଉ ଏଇଟା ଦେଖୁନ୍ ଆମେ ବାହାରିକିରି ପଳେଇ ଆସୁନ ଏଇଟା ଛୁଆମାନଙ୍କର ସ୍କୁଲ ଯିବା ରାସ୍ତା ଏଇଟା ତ ଛୁଆମାନେ କହୁଥିଲେ ଆମେ ଇଆଡ଼ୁ ଯାଇସୁଁ ଆମେ ଇଆଡ଼ୁ ଯାଇସୁଁ ବୋଲି କହୁଥିଲେ ଆଉ ସ୍କୁଲଟା ପାଖେ ଅଛି ତାଙ୍କର ତାମାନେ 10 ଲାଗ୍ସି ତାଙ୍କର ସ୍କୁଲଟା ତ ଏଇବାଠୁ ଏମାନେ ସବୁଦିନ ଯାଇସନ୍ ତ ତାକୁ ମଜା ଲାଗୁଥିଲା ଏମାନେ ସବୁଦିନ କହିସନ୍ କି ଆମେ ଆଗାଡ଼େ ବସୁନି ବୋଲି ସବୁଦିନ ପଛାଡ଼େ ହିଁ ବସନ୍ ଦେଖୁନ୍ ଦୁଇଜଣ ପଛାଡ଼େ ବସିଛନ୍ ଆଉ କାଣା କହିମି ଆଉ ସନ୍ଡେ ଦିନ ସମସ୍ତଙ୍କର ମନ ପୁରା ବହୁତ ବଢ଼ିଆ ଥିସି କାହିଁକି ହଜବେଣ୍ଡ ଡ୍ୟୁଟି ନେଇଯାନ ମୋତେ ତ ବହୁତ ବଢ଼ିଆ ଲାଗୁଛି ପୁରା ଖୁସି ଲାଗୁଥିସି ମୁଁ ଏଇଟା ହଜବେଣ୍ଡକେ କହୁଥିଲି କାଣା ଭାବୁଛ ବୋଲି କହୁଥିଲି ବୋଲେ ହସୁଥିଲି ମୁଁ କାଣା ଭାବେ ଆଉ ବୋଲି କହୁଥିଲେ ଏଇଟା ଆଉ ଦେଖୁନ ଏଇଟା ଆମେ ଅଧା ବାଟ ତ ପାଖାପାଖି ପଳେଇ ଆସିଲୁ ନ ଆଉ ଛୁଆମାନଙ୍କର ତ ଗାଡ଼ିରେ ବସିଲେ ହିଁ ତାକୁ ଖୁସି ଯେନ୍ଟା ବି ଘିନୁ ନାଇଁ ଘିନୁ ସେମାନେ କାର୍ରେ ତାମାନେ ସବୁଦିନ କାର୍ରେ ଯାଉଛନ୍ ହେଲେ ବି ଆମର ବାବୁ ତ ତାମାନେ ସ୍କୁଲ ଛୁଟି ଥିଲେ ବି ନାଇଁ କହିବ ସେ କାର୍ରେ ଯିବାର ଲାଗି ତାମାନେ କେତେ ତାର ଇଣ୍ଟରେଷ୍ଟ କାର୍ରେ ବସବାର ଲାଗି ଆଉ ବାବୁର ହେତ୍କି ଇଣ୍ଟରେଷ୍ଟ ନାହିଁ ମୁଁ ବି କହୁଥିଲି କି ତୁ ଘରେ ଥିବୁ କେଁ ଆଉ ରୁମ୍ରେ ତୁ ଥିବୁ ଆଉ ଆମେ ପଳେଇ ଆସିବୁ ବୋଲି କହୁଥିଲି ବୋଲେ ହଁ କହୁଥିଲା ସେ ସୋ ସେ ହଁ କହୁଥିଲା ବାକି ଡରିଥିଲା ଛୋଟି ଯେନେ ଡରବାକେ ବାକି ମୁଁ ଏନ୍ତା କେବେ ଛାଡ଼ିକି ନେଇଯାଏ
ए उड़ तो उड़ तो मुसा खा लो ना दोसा मिलवा तो कहाँ मिलवा तो आओ किसी में मिलवा फिल्म लोग पोस्टर तापर एटा आमे पले आलु बेकर्स निके आउ छुआ माने कोतले कि पेस्टी पेस्टी कांगना खायमु बोली करी से माने घरु थिसन आउ से माने कांगना खाइबे जे से माने कोइ थिसन न आउ बाबू कोतला कि मैं छोले भटरे खायमे बोली करी बाकी हे टाइम रे आउ छोले भटरे नै मिलत आ बोले हस्बैंड कान कि हमर लंच टाइम हे हेला न आ हम इन गेन जेतनु हटने छोले भटरे नै थई तो छुआ माने कहले पिज्जा खायमु आउ हमर सैंडविच खायमु बोली करी तो हस्बैंड कहले मुई तो भात ही खायमी अलग जिनिस कहले पेट खराब हो जाए बोले मुई भी कहली मुई भात ही खायमी अलग जिनिस किसी खाए नहीं आदि अक्षय तृतीया था तो आम नॉनवेज किसी खाबार प्लानिंग नहीं थी तो भेज ही आम खायमु बोलूँ आउ आमर छुआ मैंने खाली सैंडविच खाइले आउ सैंडविच भी सब पूरा खाई नहीं पारे तो हस्बैंड टी जेनटा छाड़ी गले से खाएले आउ पिज्जा नहीं करी जमा बोलता बाबू पासी देला आसला आउ घर के घरे सुर कला पिज्जा क्या कर बोल के खाए रोसला फेरी फेरी आर दिन हस्बैंड फेरी रायगढ़ फेरी जन घर गोटे सांगटे अच्छे रायगढ़ तो हाथ फेरी मंगाले पिज्जा तो फेरी से मैंने घरे दे गले पिज्जा आउ खाला बारे जा ना तो मैंने तेन राति पूरा रोसी कर कांदला जे तमें मुझे खाए नहीं किसी बोल तुम पिज्जा कहीं नहीं आनलो कहीं सोर नहीं कल बोला तार पापा के तो तार पापा कहले तुम सोर करतु कि नहीं आम खाबार था आम सोर करतु क्या बोली कहले आ बुई भी से बुझाऊला तथापि भी आम बाबू ने बुझाऊ दुईन टे जिद्दीटा बहुत है बदमाश जन है बाकी जिद्दी बहुत तुम्हें जेनटा कही से कले जाए कि कहले एक्चुअली छुआ छोट बेलू ही मैंने दुईटा बोलिए आम सब जिन मानी तो ये भी जिद्दी जन जेनटा दुईटा बोली सब जिन मान मारे हिं पड़ूचे क्या करमा बाकी ऐसे नहीं टे कंट्रोल करसी सब जिन मोबाइल तो बिल्कुल भी आउ देखार नहीं जेन टाइम देखसन कार्टून देखसन ना मोबाइल बिल्कुल भी देखार नहीं दुई टेस्ट कर टेस्ट कर नहीं तो गुटे बोली हाँ गोटे तो चार पीस थी तुमको क्या खा भार के पड़ हैं तुमको क्या खा भार के पड़ हाँ मत एट हजबैंड पचारे कि पिज्जा भी एका सांगे अर्डर करूँ के बोल कर कहली कि नहीं खाली सैंडविच पहले अर्डर करें बोल कर से कहले जदि छुआ मैंने नहीं खाले खावाक पड़सी ना तो मुझे एक्चुअली सब जिन मैंने नहीं खाए तुम जेनटा घी घी लग्सी कि ग्रोस ग्रोस लग्सी मैं सब जिन कम सोजा नहीं खाए तो खुआ बोलसे मुई बोले मत जबरदस्ती नहीं खुआबू बोलते मत यहाँ देख ये आम सब खाई खुआ कर बाहर खोलुन तापर आम पाखे गोटे अच्छे आम रेस्टुरांट नहीं सी गोटे सब मिलसे थाली मिलसे से ना तो आम भावलू कि एमती प्लेन तो खाबार अच्छे नर्माल भेज ही खाबार अच्छे तो इनके जाऊँ आईने खाई दमा बैलु देखो ये आम इनके आसचु ये पहला फास्ट टाइम लगे इनके आसचु तो आम जेनठाने खाऊ बेकर्स छुआ मैं जेनठाने खाइले सेनु पचरालु कि केनठाने भल मिलवा बोलिकी तो यहाँ पाखे कहले से तो से पाखे आसलू खाइलु टेस्ट भी लगुला खाना आउ बड़ बाकी थाली मगर मैं अलग तमें अलग तुन जो नहीं खाए दाल भात ही खाएस तो भल लगुला बाकी सब तुन मैंने भल लगुला तो हजबैंड के पचार के लगुचे बोल से कहली ठीक अच्छे बोली कहले आई भी मल्ले भी गोटे थाली अर्डर कली तो दुई जन थाली गोटे अर्डर कर खाईदेलु आउ छुआ मैंने तो खाई आसते से बोले बाबू मुझे किसी भी नहीं खाए बोला आउ बुई जेने थे मालपुआ टाइप रही गोटे पिठा तो आम बुई से खाला से आउ दुईटा फिर मगालू तार लगे फिर खाला आउ खाए मत देह खराब हो जाता आउ अलग जिन खाइब बोले हजबैंड खाली से हीटा खाइब बोले भल नुटा बोले के बनाऊ कि इनसे बोले आई से देखे तो अधा खाला से आउ आम बाबू किसी भी नहीं खाए बोला आउ राति घर के आसनु पर
ଆମେ ଯେତେବେଳେ ଘରକେ ପହଞ୍ଚିଲୁ ତାପରେ ଯେତେବେଳେ ଖାଇବାର ଟାଇମ୍ ଆସିଲା ସେତେବେଳେ ତାପରେ ତାର ନାଟକ ଷ୍ଟାର୍ଟ ହେଲା କାହିଁକି ତାକେ ଖାଇବାର କି ଇଣ୍ଟରେଷ୍ଟ ନେଉଥାଏ ନା ତ ସେଥିରେ ସେ ଇଟା ନେଇ ଆଣିଲ ପିଜା ନେଇ ଆଣିଲ ସେଟା ନେଇ ଆଣିଲ କାଣା ବୋଇଲା ଆଉ ଆସିଲି ପରେ ଫେରି ମୁଁ ରାନ୍ଧିଲି ଦିନ ଯେନ୍ ଦିନ ଆସିଲୁ ଆସିଲା ପରେ ଘରକେ ପହଞ୍ଚିଲୁ ତାପରେ ଫେରି ମୁଁ ରାନ୍ଧିଲି କାରଣ ଯେ ବାହାରେ ସକାଳେ ଅରୁଆ ଖାଇଥିଲେ ହଜବ୍ୟାଣ୍ଡ ତ ସେ କହିଲେ କି ମୁଇଁ ଖାଲି ଭାତ ରାନ୍ଧୁଛେ ତାପରେ ମେସ୍ରୁ ଆଣି ଆସ୍ମା ବୋଇଲେ କାହିଁକି ମୋତେ ଛୁଆମାନଙ୍କୁ ପ୍ରୋଜେକ୍ଟ ବି କରାବାର ଥିଲା ତ ମୁଁ ତାଙ୍କର ପ୍ରୋଜେକ୍ଟ ମୁଇଁ ନିଜେ କରୁଥିଲି ସବୁ ନିଜକୁ ଆମକୁ ତାମାନେ ସେ ଡ୍ରଇଂଟା ନିଜେ କରବାର ଥିଲା ଖାଲି ଛୁଆମାନେ କଲର୍ କରବାର ଥିଲା ତ ମୁଇଁ ସବୁ କଲି ବୋଲେ ହଜବ୍ୟାଣ୍ଡ ସିଆଡ଼େ ଭାତ ବସାରିଲେ ବୋଲେ ମୁଇଁ ଭାବିଲି ଭାତ ତ ବସେଇଦେଲେ ନା ଆଉ ଫେରି କେତେ ଗୋଟେ ମିଲ୍ ଆଣୁଥିମା ମେସ୍ରୁ ଆଉ ତୁଣ ଟିକେ ରାନ୍ଧି ଦେସି ବୋଇଲି ଆଉ ହଜବ୍ୟାଣ୍ଡ ସବୁ ଭେଣି ବୁଡ଼ା ସବୁ କାଟି କୁଟା କରି ରଖିଲେ ଡାଲି ଟିକେ ଆଉ ଭେଣି ଟିକେ ଭାଜିଦେଲୁ ଭେଣି ଆଉ ଆଲୁ ବାକି ଆମର ବାବୁ କହିଲା କି ସେଦିନ ସଣ୍ଡେ ଦିନ ଆମର ମେସ୍ରେ ଯେନ୍ ଆମର ମିଲ୍ ସାଙ୍ଗେ କି ନି ମଞ୍ଚୁରିଆନ୍ ଦେସନ୍ ତ ସେ ମଞ୍ଚୁରିଆନ୍ ଖାଇସନ୍ ଦୁଇ ନ ଖାଇସନ୍ ମଞ୍ଚୁରିଆନ୍ ତ ମଞ୍ଚୁରିଆନ୍ ଟିକେ ମେସ୍ରୁ ଆଣବ ବୋଇଲା ବେଲେ ଫେରେ ଗୋଟେ ହଜବ୍ୟାଣ୍ଡ କାଣା ଖାଲି ମଞ୍ଚୁରିଆନ୍ ଆଣମି ବୋଇଲେ ଆଉ ଗୋଟେ ମିଲ୍ ଆଣି ଆସିଲେ ବେଲେ ଏତକି ମିଲ୍ ଆଣିଲେ କି ଏତକି ଫେରେ ତାପରେ ଫେରେ କହିଲା ଆଉ ପିଜା ନେଇ ଆଣିକି ବୋଇଲା ଏତକି ସୋର୍ କରି ପକାଇଲା ସେ ପିଜା କଥା ଆଉ କାହିଁ ଖାଇତା କେତେବେଳେ ତ ରୋଷଲା ରୋଷଲା କାନ୍ଦଲା କାନ୍ଦଲା ତାପରେ କେତେ ଭୁରେ ଭୁରା କରି ସେତାକେ ଫେରି ଆମେ ଖୁଆଲୁ ଆଉ ଫେରେ ଆର ଦିନ ପିଜା ଆଣିଲେ ବେଲେ ଯାଇକି ସେ ଚୁପ୍ ପଡ଼ିଛେ ତାପରେ ଏଇଟା ଆମେ ଆସିଛୁ ଆଲୋକ ସିଟି ମଲ୍ ଏଠାନୁ ଛୁଆଙ୍କ ଲାଗି ଡ୍ରେସ୍ ଦେଖିମି ମନେଥିଲି ତାମାନେ ଜଷ୍ଟ ସମର୍ ଲାଗି ଖରାରେ ପିନ୍ଧିବାର ଲାଗି ଟିକେ ନର୍ମାଲ୍ ଡେଲି ହେଇଯିବାଲା ବାକି ମୋତେ ଭଲ ଲାଗିଲା ତ ପଲେଇ ଆସିଲୁ ସେନୁ ଆଉ ଏଇଟା ଆମେ ଆସିଛୁ ସୁନା ଦୋକାନ ତାପରେ ମୋତେ ଗୁଲ୍ପି ଗୋଟେ ଖାଇବାକେ ମନ ଲାଗ୍ଲା ତ ମୁଇଁ ଭାବୁଥିଲି ନାଇଁ ଖାଇବ ବୋଲି କାହିଁକି ମୁଇଁ ଯଦି ଖାଇମି ବେଲେ ଛୁଆମାନେ ବି ଖାଇମୁ ବୋଲବେ ଆଉ ସ୍କୁଲ୍କେ ଯାଉଛନ୍ ଆସିନି ବେଲେ ଥଣ୍ଡା ଥଣ୍ଡି ହେଇଗଲେ ଫେରି ଅସୁବିଧା ହେ ସ୍କୁଲ୍ ବନ୍ଦ ହେବା ତ ସେଥିଲାଗି ମୁଇଁ ନାଇଁ ଖାଏ ବୋଲିଥିଲି ଫେରି ଭାବିଲି ଗୋଟେ ଖାଇଦେସି ଆଉ ହଜବ୍ୟାଣ୍ଡକେ କହିଲି କାହିଁକି କେନ୍ତା କରିମି ବୋଲେ ତୋର ମନେ ଯଦି ଖା ଆଉ ଛୁଆମାନେ ଖାଇବେ କି ନି ବୋଲି କାହିଁ ତୁ ଭାବୁଛୁ ଛୁଆମାନେ ନାଇଁ ଖାଇଲେ ନାଇଁ ତାକୁ କାହିଁ ଦିଆଯିବା ଯେନ୍ଟା ତାଙ୍କର ଲାଗି ଭଲ ନୁହେଁ ସେଟା ତାକୁ ଦିଆ ନାଇଁ ଯାଏ ବୋଇଲେ ବାକି ଏନ୍ତା ମୋତେ ଭଲ ଲାଗେ ଛୁଆମାନେ ଯେନ୍ ତାଙ୍କର ଖାଇବାର ଆକ୍ଚୁଆଲି ଇଣ୍ଟରେଷ୍ଟ ଅଛି ତ ମୁଇଁ ତାକୁ କହିଛେଁ କି ତୁମର ଯେତେବେଳେ ସମର୍ ଭେକେସନ୍ ଛୁଟି ହେଇଯିବା ସେତେବେଳେ ତୁମେ ଖାଇବ କାହିଁକି ସେତେବେଳେ ଖାଇଲେ ଜ୍ୱର ଜୋର ଆଣିଲେ କି ସେ ଦେହ ଖରାପ ହେଲେ ବି ତୁମେ କିଛି ଟେନସନ୍ ନେଇଥାଏ ତ ସେତେବେଳେ ଖାଇବ ବୋଲି କହିଛନ୍ ତ ସେମାନେ ତାମାନେ ଦିନ ଗନୁଛନ୍ କେବେ ତୁମେ ପୁରା ଖରା ହେବା ଆଉ ଛୁଟି ହେବା ବୋଲିକିରି ତ ଫେରି ମୁଁ ଭାବିଲି ଖାଉଥିଲି ପୁରା ଟିକେ ଖୋଇଦେଲି ସେତାକୁ ଟିକେ ଟିକେ ସେମାନେ ଖାଇଲେ ଜ୍ୱର ନାଇଁ ଖାଇ ଆଉ ଆମର ଏଇଟା ବାହାରି ପଲନ କରିକି ଆଉ ଏଇଟା ଦେଖୁନ୍ ଛୁଆମାନଙ୍କର ପ୍ରୋଜେକ୍ଟ ବି କରିବା ଅଛେ ତ ଏଇଟା ବୁଇ ଧରିଛେ ସେ ପ୍ରୋଜେକ୍ଟ ପେପର ଆଉ ସେଥିରେ ସେମାନେ କାଣା କରିବେ କି ଆମେ ନିଜେ ହିଁ କରମୁ ପ୍ୟାରେଣ୍ଟସ୍ମାନେ ସବୁ କରିବେ ଛୁଆମାନେ କଲର୍ କରିକରି ଖାଲି ଦେବେ ସ୍କୁଲରେ ସବମିଟ୍ କରିବେ ଆଉ ଆମର ଟାଇମ୍ରେ ତ ଆମେ ବହୁତ ମାନେ ପରେ ପ୍ରୋଜେକ୍ଟ ଫ୍ରୋଜେକ୍ଟ ସବୁ କରୁଥିଲୁ ତାମାନେ ବୋଧେ ପ୍ଲସ୍ ଟୁ ଆଡ଼େ କହିଥିବି ଆମେ ପ୍ରୋଜେକ୍ଟ ତ ଏମାନେ ତ ହେବୁ ଏତିକି ଛୋଟ ବେଲୁ ତ ତାଙ୍କର KG2ରୁ KG1ରେ ବି ତାଙ୍କର ପ୍ରୋଜେକ୍ଟ ଥିଲା ତ KG1 KG2ରୁ ବି ମାନେ ଛୋଟ ବେଲୁ ପ୍ରୋଜେକ୍ଟ କରି ବସିଲେନ ଇଟା ଆମେ ଏଠାନେ ଆସିକିରି ଅଟକିଛୁ ବୋଲେ ଏଇଟା ଆମର ମହାଶୟ ଏଇଟା ଗଜକେ ଚଢ଼ିଛ ନା ଆମର ବୁଇ ତଲେ ଦୁଇଟା ହନୁମାନ ଅଛ ନା ମା ଗଜକେରେ କାଁ ଖୋଜ ଆଜ୍ଞା କେନ୍ଦୁ ଖୋଜେ ଆମେ ଏଇଟା ପହଞ୍ଚିଗଲୁ ନ ଆମର ପ୍ଲାଣ୍ଟ ପାଖାପାଖି ଆମର କ୍ୱାର୍ଟର ଆଉ ଟିକେ ପହଞ୍ଚି ଯିମୁ ଜହସେଲାନେ କର ଭାଙ୍ଗି ଭାଙ୍ଗ ଗଲେ ମହାନ୍ଦୁ ଭାଙ୍ଗି କେନ୍ଦୁ ଗଛ ଯେନ୍ ଗଛ ବନାସ ଏଇ କାଠ ଭଲ ନାଇଁ ଭଲ ନାଇଁ ଭଲ ନାଇଁ କଲକୁତରୁ କାଇଁ ଗଲା ଗା ଏ କଲକୁତରୁ ଇଧର ଦେଖ ଇଧର
ସୁଜ ନା ବାପା ଏଇ ବାବୁ ଆଗରେ ବସେ ସିଟ ବେଲ୍ଟ ନାଇଁ ପଡ଼ସି ଆମେ ଏଟା ପହଞ୍ଚି ଗଲୁ ରୁମ ଆଉ ଆଜି ଫାଇନାଲି ଫ୍ରିଜଟା ସିଲେକ୍ଟ ହେଲା ଫ୍ରିଜ ବାଛି ଦେଇଛୁ ଆଉ ତାଙ୍କ ପ୍ଲାଣ୍ଟର ଗାଡ଼ି ଯିବା ତ ସେଠି ପଠେଇଦେବେ ସେମାନେ ବାଛିକି କାଣା ଦେଇଛୁ ପୁରା ପେମେଣ୍ଟ ବି ହେଇସାରିଛେ ତ ସେତେବେଳେ ପ୍ଲାଣ୍ଟର ଗାଡ଼ି ଯିବା ଫେରି ଆସିବା ଫ୍ରିଜଟା ତ ଆସିଲା ପରେ ଫେର ମୁଁ ଆପଣମାନଙ୍କୁ ଦେଖାମି ଆଉ ଠିକ୍ ଅଛି ମୁଁ ଭିଡ଼ିଓଟା ବି ଏଠାନେ ଏଣ୍ଡ କରୁଛି ଯଦି ଭିଡ଼ିଓ ମୋର ଭଲ ଲାଗିଲା ଭିଡ଼ିଓ ଟିକେ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍ରେ ଯଦି କେହି ବି ନ ଅଛନ୍ତି ବୋଲେ ପ୍ଲିଜ୍ ମୋର ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ ବି କରିଦେବେ ଆଉ ଯେସି ମୁଁ ଛୁଆଙ୍କୁ ଟିକେ ପ୍ରୋଜେକ୍ଟ ତ କରିବା ସେ ପ୍ରୋଜେକ୍ଟ କରାମି ସବୁ ପେପର ପେପର ସବୁ ନେଇକରି ଆସିଛୁ ପ୍ରୋଜେକ୍ଟ ଟିକେ କରାମି ତାପରେ ମାର୍କେଟ ଟିକେ ଯିବି ହଜବେଣ୍ଡ ବି ଆଣିବେ ଯେନ୍ଟା କଥା ଆମେ ସଣ୍ଡେ ମାର୍କେଟ ଯେନ୍ ହେଣେ ଆଣି ଏଠାନେ ପାଖରେ ଯେନ୍ ମାର୍କେଟ ବସିକି ଆଣିବେ ଠିକ୍ ଅଛି ମ୍ୟାମ୍ ଭିଡ଼ିଓଟା ଏଠାନେ ଏଣ୍ଡ କରୁଛେ ଆମେ ରହୁଛୁ ବାବା କହିଦେଉ।